ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ସକାଳର ଅୟମ ଆରମ୍ଭରେ ସମସ୍ତଙ୍କର ଗବେଷଣା ଆରମ୍ଭ ହୋଇଯାଇଥାଏ। ଗବେଷଣା? କେଉଁ ଗବେଷଣା? କାହାର ଗବେଷଣା? ଆରେ, ଆମେ କ'ଣ ବୈଜ୍ଞାନିକ ନା କ'ଣ? ହଁ, ଆମେ ସମସ୍ତେ ଅନ୍ୟ ଅର୍ଥରେ ଜଣେ ଜଣେ ବୈଜ୍ଞାନିକ ବା ଗବେଷକ। ଜୀବନର କର୍ମଚଞ୍ଚଳତା ଭିତରେ ସକାଳର ପହିଲି କିରଣ ନ ପଡ଼ୁଣୁ ମଣିଷଠୁ ପଶୁ ପର୍ଯ୍ୟନ୍ତ, ଏମିତି କହିପାରନ୍ତି କି ସବୁ ଜୀବ ନିଜର ବଞ୍ଚିବା ପାଇଁ କିଛି ନା କିଛି କାର୍ଯ୍ୟ ଆରମ୍ଭ କରିଦିଅନ୍ତି। ସବୁଠୁ ଉର୍ଦ୍ଧ୍ୱରେ ମଣିଷ। କିଏ ବାସ୍ ମୁଠାଏ ଖାଇବା ଓ ଦୁଇ ଚାରି ଖଣ୍ଡ କପଡ଼ାରେ ନିଜର ଖୁସିକୁ ପାଇ ଶାନ୍ତିର ନିଦ୍ରାରେ ଶୋଇପଡ଼ନ୍ତି, ଆଉ କିଏ ନିଜର ପିଢ଼ି ପରେ ପିଢ଼ି ଚଳିବା ପାଇଁ ଧନ ସଞ୍ଚି ମଧ୍ୟ ଶାନ୍ତି ବୋଲି ଜିନିଷଟିକୁ ପାଇପାରନ୍ତି ନାହିଁ। କିଏ ନିଜକୁ ସର୍ବଜ୍ଞତା ବୋଲି ସମସ୍ତଙ୍କୁ ବୋଧ କରାଇବାକୁ ଚାହେଁ, ଆଉ କିଏ ସବୁ ଜାଣି ମଧ୍ୟ ନମ୍ରତାର ମୁଖାରେ ନିଜକୁ ସମସ୍ତଙ୍କ ତୁଳନାରେ ଛୋଟ ବୋଲି ପ୍ରଦର୍ଶିତ କରେ। ଆଉ ହଁ, ଏ ଗବେଷଣା ଭିତରେ ହାର ଜିତ୍ ବି ଲାଗି ରହିଛି। ଆମେ ସମସ୍ତେ ଜଣେ ଜଣେ ଗବେଷକ। ଆମେ ବାସ୍ ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ି ଚାଲିଲେ ବାକି ଭଗବାନ ଭରସା। ଏ ଦେଖନ୍ତୁ ନା, ମୁଁ ଆପଣମାନଙ୍କ ସହିତ କଥା ହେଇ ହଉ ମୋର ଏଇ ଛୋଟ ଗବେଷଣାଟି ଆରମ୍ଭ କରିଦେଲି। ରୋଷେଇ ଘରେ ଥିବା ପିଆଜରୁ ଏଇ ଗଛ ବାହାରିଥିବା ଦେଖି ଭାବିଲି ପୋତିଦେବି, କାମରେ ଆସିବ। ପିଆଜ ତ ପୋତିଦେଲି, ବାକି ଗଛ ହେଲେ ଦେଖିବା।